ଆଳୁ ଭଜା ପ୍ରାୟତଃ ସମସ୍ତଙ୍କୁ ଜଣାଥାଏ। ସେଇ ସିମ୍ପଲ୍ ଆଳୁ ଭଜାକୁ ଯଦି ଆପଣମାନେ ଟିକିଏ ଅଲଗା ଉପାୟରେ ବନେଇବେ, ତାହେଲେ ସେଇ ଆଳୁ ଭଜା ହିଁ ଆପଣମାନଙ୍କୁ ମାଛ ଭଜା ଠାରୁ ବି ସ୍ୱାଦିଷ୍ଟ ଲାଗିବ। ତ ଆଳୁ ଭଜାକୁ କେମିତି ଅଧିକ ସ୍ୱାଦିଷ୍ଟ କରିକି ଭାଜି ପାରିବେ, ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଳୁ ଭଜା ଗୋଟେ ଏମିତି ରେସିପି, ଯେଉଁଟାକି ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ବନିପାରୁଥିବା ରେସିପିଟିଏ। ତ ଆପଣମାନେ ନିଶ୍ଚିନ୍ତ ବନାଉଥିବେ। ତ ମୁଁ କେମିତି ବନାଉଛି, ନିଶ୍ଚୟ ଦେଖନ୍ତୁ। ତ ଏଇଠି ପାଖାପାଖି 500ରୁ 600 ଗ୍ରାମ ଆଳୁ ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ଏଇଠି ମୁଁ ଧୋଇ ନେଇଛି। ଧୋଇଲା ପରେ ଆଳୁତକ ଏଇଠି ମୁଁ କାଟି ନେଇଛି। କାଟିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଆଳୁକୁ ପାଣିରେ ପକାଇ ନେବେ, ନହେଲେ ଆଳୁତକ କଳା ପଡ଼ିଯିବ। ତ ଆଳୁ ଗୁଡ଼ିକ ଏମିତି ଆପଣମାନେ ମିଡ଼ିୟମ୍ ସାଇଜ୍ କରି କାଟିବେ, ଟିକେ ମୋଟାଳିଆ, ବେଶୀ ପତଲା କରିବେନି। ପତଲା କଲେ ଆଳୁତକ ଜଲ୍ଦି ସିଝିଯିବ ଆଉ ଭଜାଟି ଆପଣଙ୍କର ଭଲ ହେବନି। ତ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଆଡ଼୍ କରି ନେଇଛି 2 ଚାମଚ ପାଖାପାଖି ସୋରିଷ ତେଲ। ଏଇଠି ଆପଣମାନେ ଆଳୁ ଭଜା ଭାଜିବା ପାଇଁ ଟିକେ ମୋଟାଳିଆ ଆଉ ବଡ଼ ସାଇଜ୍ର କଢ଼େଇ ବସେଇବେ, ଯାହାଦ୍ୱାରା କି ଆଳୁ ଭଜା ଗୁଡ଼ିକ ଭଲ ଭାବରେ ଭାଜି ହୋଇପାରିବ। ଏବେ ତେଲ ହାଲକା ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରି ନେଇଛି ଦୁଇଟି ଶୁଖିଲା ଲଙ୍କା। ଏବେ ତେଲ ଗୁଡ଼ିକ ଏମିତି କଢ଼େଇର ଚାରି ସାଇଡ଼୍ରେ ଆପଣମାନେ ଦେଇନେବେ। ଲଙ୍କା ଭଲ ଭାବରେ ପାଚିଗଲା ପରେ ସେଥିରେ ମୁଁ ହାଫ୍ ଚାମଚ ପଞ୍ଚଫୁଟଣ, ଅଧା ଚାମଚ ଟିକେ କମ୍ ଗୋଟା ଜିରା ଆଡ଼୍ କରି ନେଉଛି। ଏସବୁ ଦେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଫୁଟଣକୁ ଆମେ ଭଲ ଭାବରେ ଫୁଟେଇବା। ଫୁଟଣକୁ ବେଶୀ ପୋଡ଼ିବେନି କି କଞ୍ଚାଳିଆ ରଖିବେନି। ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଫୁଟଣକୁ ଭାଜିବେ। ତ ଏଇଠି ବ୍ରାଉନ୍ କଲର୍ ହେଲା ପରେ ମୁଁ କାଟିକି ରଖିଥିବା ଆଳୁକୁ କଡ଼େଇକୁ ଆଡ଼୍ କରିନେଉଛି। ଆଳୁ ଦେଇକି ଭଲ ଭାବରେ ଟିକେ ଏମିତି ମିଶାଇ ନେବା। ତ ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ଲୁଣ ହଳଦୀ ଦେଇକି ଭଲ ଭାବରେ ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ମିଶେଇ ମିଶେଇକି ଭାଜି ନେବା। ହାଇ ଫ୍ଲେମ୍ରେ ଏମିତି ଭାଜିବା ଦ୍ୱାରା ଆଳୁର ଜଳୀୟ ଅଂଶଟା ଟିକେ ଜଲ୍ଦି ବାହାରିଯିବ। ଏବେ ଗୋଟେ ମିନିଟ୍ ହେଇଗଲା ପରେ ଏମିତି ଆଳୁକୁ ଜାକିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର ବନ୍ଦ କରିକି ଛାଡ଼ିଦେବା 4ରୁ 5 ମିନିଟ୍। ଏମିତି ମଝିରେ କାଢ଼ି କାଢ଼ିକି ଆପଣମାନେ ଟିକେ ଭାଜି ନେଉଥିବେ, ନହେଲେ ତଳ ପୁରା ଲାଗିଯିବ। ତ ଏଇଠି ମୁଁ କଭରକୁ ଖୋଲି ନେଇଛି। 4ରୁ 5 ମିନିଟ୍ ହେଇଗଲା ପରେ ଆଳୁ ଗୁଡ଼ିକ ପ୍ରାୟ 60% ଆମର ସିଝିଗଲାଣି। ଏବେ ଆଳୁକୁ ଭଲ ଭାବରେ ଟିକେ ଏମିତି ଖେଳେଇ ଦେବା। ଖେଳେଇଲା ପରେ ସେଥିରେ ମୁଁ ଆଡ଼୍ କରି ନେଉଛି 4ରୁ 5ଟି କଞ୍ଚା ଲଙ୍କା କଟା, ତା ସହିତ ଗୋଟେ ପିଆଜ କଟା। ଆଉ ପିଆଜକୁ ଏମିତି ମୁଁ ରାଉଣ୍ଡ ସେପ୍ କରିକି କାଟି ନେଇଛି। ଏବେ ପିଆଜ କଟା ଦେଇକି ଭଲ ଭାବରେ ପୁଣି ଆଳୁ ଭଜା ସହିତ ଆମେ ଏମିତି ଭାଜି ନେବା। ତାପରେ ପୁଣି ଫ୍ଲେମ୍କୁ ମିଡ଼ିୟମ୍ କରିକି କଭର ବନ୍ଦ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଏଇଠି 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଦେଖିପାରୁଥିବେ, ପିଆଜ ଆମର ଅଧାଳିଆ ସିଝିଗଲାଣି। ଏବେ ଆଳୁ ଭଜାରେ ଆଡ଼୍ କରିନେବା ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇକି ଭଲ ଭାବରେ ପୁଣି ଆଳୁ ଭଜା ସହିତ ଆମେ ଏମିତି ମିଶାଇ ନେବା। ଏବେ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁ ଭଲ ଭାବରେ ନ ସିଝିଛି। ଏଇଠି 2ରୁ 3 ମିନିଟ୍ ହେଇଗଲା ପରେ ମୁଁ କଭରକୁ ଖୋଲି ନେଉଛି। ଯେହେତୁ ଆମେ ଧନିଆ ପାଉଡ଼ର ଦେଇଥିଲେ, ଗୁଣ୍ଡ ଗୁଡ଼ିକ ଟିକେ ଲାଗିଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ଆପଣମାନେ ଛାଡ଼ିଦେବେ। ତ ଏଇଠି ଆମର ଆଳୁ ଭଲ ଭାବରେ ପୁରା ସିଝିଗଲାଣି। ତ ଏବେ ଆମେ ଆଉ ଘୋଡ଼େଇବାନି। ଏମିତି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ତାପରେ ଲୋ ଫ୍ଲେମ୍ରେ ଆପଣମାନେ ଭଜାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯାହାଦ୍ୱାରା କି ଭଜାଟି ଆପଣଙ୍କର ମୁସମୁସ ହେଇଯିବ। ତ ଏଇଠି ମୁଁ ଆଡ଼୍ କରି ନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ଏମିତି ମିଶାଇ ନେବା। ପୁଣି ଆଳୁ ଭଜାକୁ ଭଲ ଭାବରେ ଏମିତି ଚାରିଆଡ଼େ ଖେଳେଇ ନେବା, ଯାହାଦ୍ୱାରା ଆପଣଙ୍କ ଆଳୁ ଭଜା ବହୁତ ହି ମୁସମୁସ ହେଇକି ଭାଜି ହେଇଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଆଳୁ ଭଜା ରେଡ଼ି ହେଇଗଲା, ଆମେ ଆକୁ ସର୍ଭ କରିନେବା। ଆପଣମାନେ ଆକୁ ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ ଆଉ ପଖାଳ ଭାତ ସହିତ ତ ଜବରଦସ୍ତ ଲାଗିବ। ଏଠି କେତେ ସୁନ୍ଦର ଭାବରେ ଆଳୁ ଗୁଡ଼ିକ ଏମିତି ସିଝି ଯାଇଛି, ଦେଖିପାରୁଥିବେ। ତ ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।